ଟାଟୁ ଚାଲିଛି କି ମୁଁ ଆଉ କିଛି ଭାବୁଥିଲି। ଭାଇ ଆମର ଟାଟୁ କରୁଛନ୍ତି ଠିକ ଅଛି, କ୍ୟାମେରାମ୍ୟାନ ଆମକୁ କଣ ଦେଖିବା ଟାଟୁ। କ୍ୟାମେରାମ୍ୟାନ ଯୋଉ ତା ଆଙ୍ଗେଲ ଯୋଉ ଚେଞ୍ଜ କରି ଅଲଗା ଆଡେ ନଉଛି, ମାନେ ଯୋଉ କ୍ୟାମେରାମ୍ୟାନ ଆମକୁ ଦେଖେଇବାକୁ କଣ ଚାହୁଁଛି, ଟାଟୁ ନା ଆଉ କଣ? इसने बोला तो मैं टैटू बना। मेरे को पसंद है वो चीज। ନାଇଁ କଣ ପସନ୍ଦ ସେଟା ବି ଆପଣ ମାନେ ଦେଖି ଦିଅନ୍ତୁ। ଡୋଣ୍ଟ ଷ୍ଟପ ମାନେ ଝିଅକୁ ଆମର ରହିବା ବିଲକୁଲ ପସନ୍ଦ ନୁହଁ। ନାଇଁ ଆମେ ଟାଟୁ କଥା ପରେ କଥା ହବା, ଆଗ ଗୋଟେ କଥା କୁହନ୍ତୁ, ସେ ଯୋଉ ଟାଟୁଟା ପ୍ୟାଣ୍ଟ ଟିକେ ଉପରେ ଥିଲା, ମାନେ ନର୍ମାଲି ଭିଡିଓରେ ଦେଖାଯାଇ ପାରିଥାନ୍ତା, କିନ୍ତୁ ଭାଇ ଆମର ପ୍ୟାଣ୍ଟ ଟାକୁ ଖସେଇକିନା ଦେଖଉଛନ୍ତି। ମାନେ କଣ ଭାଇ ଆମର ଦେଖିବାକୁ ଚାହୁଁଛନ୍ତି କଣ, ଟାଟୁ ପ୍ୟାଣ୍ଟ ନା ନାଲି ଚଡି? ଆମେ ତ ଚଡି ପିନ୍ଧିନୁ କେବେ। ଡୋଣ୍ଟ ଲୁକ୍ ଆଟ୍ ମି, ସେ ଯୋଉ ଭଳିଆ ଜାଗାରେ ଡୋଣ୍ଟ ଷ୍ଟପ ର ଟାଟୁ କଲା, ସେଇଟା ଯିଏ ଦେଖିବ ତାପରେ ତା ମୁହଁ ଆଉ ସତରେ ଆଉ କିଏ ଦେଖିବ? ନାଇଁ ଭାଇର ଆମର ଟିକେ ଦୋଷ ଅଛି, ଟିକେ ଏତିକି ଏତେ ଦୋଷ ଅଛି। ମାନେ ଯୋଉ ଭଳିଆ ଜାଗାରେ ଟାଟୁଟା ହେଇଛି ସେ ନର୍ମାଲି ମାନେ ଡ୍ରେସ ପିନ୍ଧିଥିଲେ ବି ଭିଡିଓ କରିକି ଦେଖେଇ ପାରିଥାନ୍ତା, କିନ୍ତୁ ଭାଇ ଆମର କଣ କଲେ, ଝିଅର ପୁରା ଡ୍ରେସଟା ହିଁ ଓହ୍ଲେଇଥିଲେ। ଆପଣ ଏଥିରୁ କଣ ବୁଝିଲେ? ଭାଇ ଆମକୁ ଟାଟୁ ଦେଖଉନାହାନ୍ତି, ଭାଇ ଆମକୁ ଦେଖଉଛନ୍ତି ଦେଖ ଆଉ ରିଲରେ ରୁହ, ମୋ ଭ୍ୟୁଜ ବଢୁ, ମୁଁ ଫେମସ ହେବି। ଭାଇ ଆମର ତ ଏକେଲା କିଛି ତାଙ୍କ ଦେହ ନଙ୍ଗଳା ବଙ୍ଗଳା ହେଇକି ଦେଖିକି ଫେମସ ହେଇପାରିନଥାନ୍ତେ, ତ ତାଙ୍କୁ ଗୋଟେ ରାସ୍ତା ମିଳିଗଲା। ଯୋଉମାନଙ୍କୁ ଏମାନେ ନଙ୍ଗଳା କରିକିନା ଭିଡିଓ ପକେଇକିନା ସେମାନେ 2.7 ମିଲିୟନ ଫଲୋଅର୍ସ ହେଇସାରିଲାଣି। ଆଉ ଏମାନଙ୍କୁ ସପୋର୍ଟ କରୁଛି କିଏ? ଆମର ଏଇ ଟୋକି ମାନେ ଆଉଛନ୍ତି ତା କତିକି, ଆହୁରି ପୁଣି ନଙ୍ଗଳା ହେଇକି ଭିଡିଓ କରୁଛନ୍ତି। ମାନେ ଝିଅ ଆମର ଟାଟୁ କରୁଛି, ପୁଣି ମମ୍ ଡ୍ୟାଡ ନିଜର ତ ଇଜ୍ଜତ ନଥିଲା, ଏଇ ଟାଟୁ କଲା ପରେ ତା ମା ବାପାଙ୍କର ଯାହା ଇଜ୍ଜତ ଥିଲା ସେତିକି ପଳେଇଲା।